ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମାଆଙ୍କର ପୂଜା ଦିନ, ଖୁଦୁରୁକୁଣୀ ଓଷା। ଆସନ୍ତୁ ଦେଖିବା ଛୁଆମାନେ କୋଉପରି ପୂଜା କରୁଛନ୍ତି। ଆପଣମାନଙ୍କର ତ ପୂଜା ସରିସାରିବଣି, ତ ମୋ ଛୁଆମାନେ ପୂଜା କରୁଛନ୍ତି। ପୂଜା ସରିଗଲା ତାଙ୍କର। ଗୋଟେ ଗୋଟେ ରାଣୀ ମା ଆମର ଆସିଲେ। ଯେତେ କହିବି ଛୁଆ ଟିକେ କ୍ୟାମେରାକୁ ଅନାଅ, ଜମା ଅନେଇବେନି। ହଁ, ଜଣେ ଆସିଥିଲା ଆଉ କ'ଣ ବୁଲିକି ପଳେଇଛି ଆଣିବା ପାଇଁ। ଦେଖନ୍ତୁ, ଆଉ ଜଣେ ଆଇଲା, ଆପଣଙ୍କର ଗୁଡୁ ମାମା ଆସୁଛି। ଆଉ ଛାଡ଼, ବଡ଼ ତ ସେ ଜମା ଅନାଏନି, ତାକୁ ବହୁତ ସରମ ନା। ଦେଖନ୍ତୁ, ମାଆଙ୍କ ପୂଜା କଲେ, ଚଉଁରା ପୂଜା ସାରି ଦେଇକିନି ମାଆଙ୍କର ପୂଜା କଲେଣି ଛୁଆମାନେ ମୋର, ଆଳତି କରୁଛନ୍ତି। ତ ମାଆଙ୍କୁ ଟିକେ ଦର୍ଶନ କରନ୍ତୁ ସାଙ୍ଗମାନେ। ଭାବୁଛି କ'ଣ ବନେଇବି ପିଲାଙ୍କ ପାଇଁ ସକାଳେ। ମୁଁ ତ କିଛି ଆଉ ବ୍ୟବସ୍ଥା କରିନି। ଯାଉଛି ଚା ବିସ୍କୁଟ୍ କରିଦେଲି, ମା ଛୁଆ ଆମେ ଚା ବିସ୍କୁଟ୍ ଖାଇଦେଲୁ। ଏବେ ରୋଷେଇ ବ୍ୟବସ୍ଥା କରିବା। ଆସନ୍ତୁ ଦେଖିବା ବୋଉ ଆଜି କ'ଣ କରୁଛି ଠାକୁର ଘରେ। ବୋଉ, ତୁ କ'ଣ କରୁଛୁ? ଧନ, ଫୁଲ ହାର ଗୁନ୍ଥୁଛି, ତୁ ଜାଣିପାରୁନୁ। ଦେଖୁନୁ, ଫୁଲ ହାର ଗୁନ୍ଥୁଛି। ହଉ ମାମା, ଗଲୁ ଟିକେ ଦେଖିବୁ, ମୁଁ ଭାତ ବସି ଦେଇ ଆଇଥିଲି, ଚୁଲି ଜଳୁଛି କି ନାହିଁ। ଯା ଯା, ଆଗ ଚୁଲି ଜଳୁଛି କି ନାହିଁ ଦେଖିକି ଆ। ହଉ ହଉ, ଯାଉଛି। ଆସନ୍ତୁ ଦେଖିବା ବୋଉ ଆଜି ଚୁଲିରେ କ'ଣ କରୁଛି। ଦେଖନ୍ତୁ, ବୋଉ ଭାତ ବସେଇଛି ଚୁଲିରେ। ବୋଉ, ଚୁଲି ଜଳୁଛି। ହଉ ଧନ, ଆଉ ଟିକେ କାଠ ପେଲି ଦେ। ହଉ ହଉ। ଦେଖନ୍ତୁ, ବୋଉ ଏଠି ପରିବା ରଖିଛି, ଆଜି କ'ଣ କରିବ କେଜାଣି। ହଁ ମାମା, ଯାହା ହେଲେ କରିଦେବି ଆଉ। ଯାଉଛି ଯାଉଛି। ଦେଖନ୍ତୁ, ବୋଉ ଅବିକା ଭାତ ଗାଳିବ, ପରିବା କାଟିବ, ତରକାରୀ କି ଡାଲମା କ'ଣ କରିବ। ଏତେ ଜୋରରେ ବର୍ଷା ହଠାତ୍ କିନା ପକଉଛି। ସାଙ୍ଗେ ସାଙ୍ଗେ ଥିଲା, ଏ ବର୍ଷା ହଇରାଣ କରୁଛି ମୋ ବୋଉକୁ। ମୋ ବୋଉ ଓଦା ହେଇ ହେଇ ଆମ ପାଇଁ ରୋଷେଇ କରୁଛି, ନହେଲେ ଆମେ ଖାଇବା କ'ଣ? ଦେଖନ୍ତୁ, ବୋଉ ଅବିକା ଛୁଇଁ କାଟୁଛି। ଏ ଛୁଇଁ ଆମ ଗଛର ଛୁଇଁ। ଦେଖନ୍ତୁ, ଆମ ଗଛ ସଜନା ଗଛ, କାଲି ଅଙ୍କଲ ଛୁଇଁ ତୋଳିଥିଲେ। ଆଜି ବୋଉ ରୋଷେଇ କରୁଛି। ସାଙ୍ଗମାନେ ଦେଖିଲେ, ଗୁଡୁ ମାମା କେତେ ସୁନ୍ଦର ଭାବରେ କହୁଛି। ତାକୁ ତ ବହୁତ ଲାଜ ଲାଗୁଥିଲା। ତ ମୁଁ ରୋଷେଇ ସାରିଦେଲି, ଭାତ କଲି, ଡାଲି କଲି, ବୁନ୍ଦି ଥିଲା, କାକୁଡ଼ି ସାଲାଡ଼ କଲି, ଛୁଇଁ ଆଳୁ ଟିକେ ସାଧାରେ ଭାଜିଦେଲି ଜିରା ଲଙ୍କା ପକେଇକିନି। ଆମେ ଖାଇଦେଲୁ ମା ଛୁଆ ସାଙ୍ଗ ହେଇକି। ତ ସ୍ୱାମୀ ଡ୍ୟୁଟି ଯାଇଛନ୍ତି ନା, ତ ସ୍ୱାମୀ ମୋର ଡ୍ୟୁଟିରୁ ଆସିଲେ ଭାରି, ଗଲେ ଗୁଡୁ ମାମାକୁ ଡ୍ୟାନ୍ସ କ୍ଲାସ୍ ଛାଡ଼ିବାକୁ। ଆଜି ତାର ଡ୍ୟାନ୍ସ କ୍ଲାସ୍ ଥିଲା। ମୁଁ 2 କପ୍ କପ୍ ଚା ବନେଇକି ନେଇ ଆସିଲି। ସ୍ୱାମୀର ମୋର ଟିକେ ଚାହା ପିଉ। ମୋ ସ୍ୱାମୀଙ୍କର ଚା ହେଲେ ତାଙ୍କ ମନ ବହୁତ ଖୁସି ହେଇଯାଏ। ପ୍ୟାରା ସ୍ୱାମୀ ନା ମୋର। ତାପରେ ମୁଁ ବର୍ତ୍ତମାନ ଯିବି ଚାଉଳ ବାଟିଦେବି ଚିତା ପକେଇବା ପାଇଁ। ବସିଲି, ଚାଉଳ ବାଟିଲି ସାଙ୍ଗମାନେ। ଚାଉଳ ବାଟୁଛି ଅବିକା ମୁଁ, ଚିତା ପକେଇବି ଠାକୁର ଘରେ। ଛୁଆ ତ କ୍ଲାସ୍ ଯାଇଛନ୍ତି, ଟ୍ୟୁସନ୍ ଯାଇଛନ୍ତି, ତ ମୋତେ କରିବାକୁ ପଡ଼ିବ ମାଆଙ୍କ କାମ। ମୁଁ ଏବେ ଚିତା ପକେଇଲି। ଚିତା ପକେଇ ସାରିଲା ପରେ ଯିବି ଟିକେ କ'ଣ ବନାବନି କରିଦେବି। ତାପରେ ଫେର ଛୁଆ ଆସିବେ, ସଜ ହେବେ। ଛୁଆ ମୋର ଆସିଗଲେଣି ବୋଧେ, ସଞ୍ଜ ହେଇ ଆସିଲାଣି। ତ ସଞ୍ଜ ବି ହେଇଗଲା। ଛୁଆମାନେ ସଜବାଜ ହେଇଗଲେ, କ୍ଲାସ୍ରୁ ଆସିକିନି ବହି ପଢ଼ିବାକୁ ବସିଲେ। ଦେଖନ୍ତୁ, ଶାଢ଼ୀ ପିନ୍ଧିଛନ୍ତି ଆଜି ଦୁଇ ଜଣ। ମୋ କୁଇନ୍ ମାନେ ଶାଢ଼ୀ ପିନ୍ଧିଛନ୍ତି। ମା ତାଙ୍କୁ ଭଲରେ ରଖନ୍ତୁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ମୋର ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଭିଡ଼ିଓ ବନାଇ ପାରୁଛି। ମୁଁ ପ୍ରଥମରୁ ହିଁ କହିଛି, ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଭିଡ଼ିଓ କରିପାରୁଛି। ମୋର ଟିକେ ଇଚ୍ଛା ହେଲା, ମୁଁ ଛୁଆଙ୍କ ପାଖରେ ବସିଗଲି ପୂଜା କରିବା ପାଇଁ। ମୁଁ ବି ଟିକେ ବହି ବୋଲିଦେଲି। ସ୍ୱାମୀଙ୍କୁ କହିଲି, ପ୍ଲିଜ୍ ଟିକେ କ୍ୟାମେରା ଧର। ସ୍ୱାମୀ ମୋର ଭିଡ଼ିଓ ସୁଟ୍ କରୁଛନ୍ତି। ଯାହା ହଉ, ଆଜି ମୋ ଭାଗ୍ୟ ଯେ ମୋ ସ୍ୱାମୀ ଭିଡ଼ିଓ ସୁଟ୍ କରୁଛନ୍ତି ବୋଲି। ସାଙ୍ଗମାନେ ଦେଖନ୍ତୁ, ଛୋଟ ଘରେ ମାଆଙ୍କୁ ଆମେ ବସେଇଛୁ। ଆପଣମାନେ ଟିକେ ଆମକୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ମୋର ତ ଭଲ ପାଇବା ଆପଣମାନଙ୍କ ସାଙ୍ଗରେ ସବୁଦିନ ପାଇଁ ଅଛି। ପୂଜା ସରିଗଲା, ପିଲା ଏବେ ଆଳତି କଲେଣି, ଫେର ଦାଣ୍ଡକୁ ଯିବେ, ପଣା ଦେବେ। ତ ମୁଁ ଟିକେ ଆଗରେ ପଳେଇ ଯାଏ, ଧୁଆଧୁଇ କରିଦେବି। ପିଲାମାନେ ପଣା ଦେଲେଣି। ଏଇଠି ଦେଖନ୍ତୁ, ଅନ୍ଧାର ହେଇଯାଇଛି, ଗଳିରେ ଲାଇନ୍ ନାହିଁ, ଅନ୍ଧାର ହେଇଯାଇଛି ଆମ ଗଳି। ସାଙ୍ଗମାନେ, ଆପଣମାନଙ୍କର ପୂଜା ତ ସରିଯିବଣି। ଦେଖନ୍ତୁ କେତେ ଅନ୍ଧାର ହେଇଛି ନା। ପିଲାମାନଙ୍କୁ ଖାଇବା ବନେଇଦେଲି। ତ ଆଗରୁ ଟିକେ ତରକାରୀ ସିଝେଇକି ରଖିଦେଇଥିଲି, ବୁଣ୍ଡାଲି ତରକାରୀ ବଘାରି ଦେଲି। ସ୍ୱାମୀ ବରା ଆଣିଥିଲେ, ମିଠା ଆଣିଥିଲେ, ଆଉ ପରଟା କଲି, ବୁଟ ତେଲା ଟିକେ କରିଦେଲି, ଆଉ ମାଆଙ୍କର ଭୋଗ। ଗୋଟେ ପିଲାକୁ ଦେଖିଲେ ତ ମୁହଁ କେମିତି ଲୁଚେଇ ଯାଉଛି, ତାକୁ ବହୁତ ଲାଜ ଲାଗୁଛି, ଆଉ ମୋ ସ୍ୱାମୀଙ୍କୁ ତ ବହୁତ ଲାଜ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ପ୍ଲିଜ୍ ମୋତେ କହିବେ, କମେଣ୍ଟ କରିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କ ଭଲ ପାଇବା ମୋ ପାଇଁ ସବୁକିଛି। ରହିଲି, ଜୟ ଜଗନ୍ନାଥ।